ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ ସସ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ। ତ ଦେଖନ୍ତୁ, ଏତେ ସାରା ପେଟି କ'ଣ ପେଟି, ଏଇ ପେଟିରେ ସବୁ କ'ଣ ରହିଛି, ଆଜି ମୁଁ ଅନବକ୍ସିଂ କରିବି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଇ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ୟା ଭିତରେ ରହିଛି। ଆଉ ଲାଷ୍ଟ ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଲାଷ୍ଟକୁ ଦେଖିବେ। ପୁରା ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ଇଣ୍ଟରେଷ୍ଟିଂ ଜିନିଷ ରଖିଛି। ତ ବେଶୀ ଲେଟ୍ କରିବାନି, ତାହେଲେ ଆସନ୍ତୁ ଆମେ ଗୋଟେ ଗୋଟେ ଅନବକ୍ସିଂ କରିବା, କ'ଣ କ'ଣ ଆମେ ସବୁ ଆଣିଛି, ଏଇ ଯେଉଁ ପେଟି ଭିତରେ ଯେଉଁ ଅଛି ଜିନିଷଟା, କ'ଣ କ'ଣ ସବୁ ଅଛି, ହେଲା ନା? ତ ଠିକ୍ ଅଛି, ଗୋଟେ ଗୋଟେ ସବୁ ଖୋଲିବା। ପ୍ରଥମେ ଆମେ ଏ ବ୍ୟାଗ୍ର ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ଖୋଲିବା। ଦେଖନ୍ତୁ, ଆଉ ଗୋଟେ ଗୋଟେ ଖୋଲି ସାରେ ତାପରେ କହିବି ଏଇଟା କ'ଣ ସବୁ। ମାନେ ପୁରା ଗୋଟେ ମାସର ମାର୍କେଟିଂ, ହେଲା ନା? ଏବେ ଆମେ ପେଟିଟା ଅନବକ୍ସିଂ କରିବା। ଦେଖନ୍ତୁ କ'ଣ କ'ଣ ସବୁ, ଏତିକି ତ ଜିନିଷ ଅଧା ଆସିଛି, ଆହୁରି ଅଧା ଆସିନାହିଁ। ମାନେ ଏଠୁ ପୁଣି କାଢ଼ା ସରିଲାଣି କିଛି କିଛି। ଅଧା ଖୋଲା ହେଲା, ଆହୁରି ଅଧା ଅଛି। ଏତିକି ପୁଣି ସବୁ ମାନେ ଜାଗାରେ ରଖିବା ପାଇଁ ପଡ଼ିବ, ହେଲା ନା? ଦେଖନ୍ତୁ, ପୁରା ଏତିକି ଜିନିଷ ପୁରା ଗାଦା ହେଇଗଲା। ଆଉ ଏଇଟା ଅଛି, ଏଇଟା ଲାଷ୍ଟରେ ଦେଖିବେ ଏଇଟା କ'ଣ ଆଣିଛି। ଆଉ ଏଇଟା ବି ଲାଷ୍ଟରେ ଦେଖିବି କ'ଣ ଆଣିଛି, ହେଲା? ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। କାହା କାହାକୁ ଭଲ ଲାଗେ ଏଇ ଜିନିଷଟା କହିବେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେବେ ବି ଗଲେ ଆଣେ। ଚିକି ଚିକି ଚିକି, ବାଦାମ ଚିକି। ଏଇଟା ଦେଖୁଛନ୍ତି, ଦୁଇଟା ଆଣିଛି ବାଦାମ ଚିକି। ଆହୁରି ଆଣିଛି ଆଉ ଗୋଟେ ଜିନିଷ, କହିଦେଉଛି ଗୋଟେ ପରେ ଗୋଟେ। ଏଇଟା ହେଲା ବାଦାମ ଚିକି, ଦୁଇଟା ଆଣିଛି ଖାଇବା ପାଇଁ। ଏଟା ହେଲା ଅମୁଲ ହେଲା। ଏଇଟା କ'ଣ? ମୁଗ ଡାଲି, ଦେଶୀ ମୁଗ ଡାଲି। ଏଟା ଜେଲି। ଏଟା ପତଞ୍ଜଳିର ଗ୍ରାଉଣ୍ଡ not, ମେଥି। ଏଟା ସଳିତା, ଠାକୁର ପୂଜା ପାଇଁ ଧୂପ ବି। ଏଇଟା ବିସ୍କୁଟଟା ଦେଖନ୍ତୁ, ବଢ଼ିଆ ବିସ୍କୁଟଟା ଗୋଟେ, ସଲ୍ଟି ବିସ୍କୁଟ, ସଲ୍ଟି ବିସ୍କୁଟ ଗୋଟେ। ଭିନେଗାର, ଏଇ ଅଏଲ୍ଟା ଆମେ ଡେଲି ମାନେ ମାଖୁ। ଏଇଟା ହେଲା ଅଲିଭ୍ ଅଏଲ୍, ଡେଲି ଆମର ସେଇଟା ୟୁଜ୍ ହୁଏ। ଏଇଟା ପତଞ୍ଜଳିର ସଲ୍ଟ, ପତଞ୍ଜଳିର ବେଶୀ ମୁଁ ୟୁଜ୍ କରେ। ତାପରେ ଏଇଟା ହେଲା ରିନ୍ ସାବୁନ ତିନିଟା। ଏଟା ମସଲା ରାୱା ଇଡ଼ଲି, ଏଟା ଇନଷ୍ଟାଣ୍ଟ। ସକାଳେ ବ୍ରେକଫାଷ୍ଟ ଯଦି ଆପଣମାନେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ କ'ଣ ବନେଇବେ ବୋଲି, ଏଟା ଖୋଲିବେ, ଗୋଳେଇବେ ଆଉ ଇଡ଼ଲି ମେକରରେ ଦେଇକି ବନେଇ ପାରିବେ। ରାୱା ଇଡ଼ଲି ମସଲାର ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ। ଏଟା ବିସ୍କିଟ୍ ଗୋଟେ, ଟପ୍ ଫାଷ୍ଟ ବିସ୍କିଟ୍। ହରଡ଼ ଡାଲି ଦୁଇ ପ୍ୟାକେଟ୍, ବାଦାମ ଗୋଟେ ପ୍ୟାକେଟ୍। ଏଟା ହେଲା ବିଟ୍ ଲୁଣ। ଏଇ ଛତୁଟା ମୋ ପୁଅ ଖାଇବା ପାଇଁ ଭଲ ପାଏ, ଏଇ ଛତୁ, ଚଣା ଛତୁ। ଏଟା ହେଲା ଗୋଟେ ରୁସ୍କ। ଏଟା ବି ଗୋଟେ ରାୱା ଇଡ଼ଲି, ଦୁଇଟା ରାୱା ଇଡ଼ଲି ଆଣିଛି। ଏଟା ହେଲା ଗୋକୁଳ ଦାନା। ଏଟା ବି ଟାଟା ସଲ୍ଟ ଦୁଇଟା। ଏଟା ଶ୍ରୀର ଆଣିଛି, ମୋତେ ଟିକେ ଆୟୁର୍ବେଦିକ ଜିନିଷ ପସନ୍ଦ। ଏଟା ଶ୍ରୀର ଧୂପବତୀ ଧୂପ, ଏଇଟା ମାନେ ଭଲ ବାସ୍ନା ଆସିବ ଏଇଟା। ଏଇ ବିସ୍କିଟଟା ବହୁତ ଭଲ ଲାଗେ, ଟ୍ରିଟ୍ ଏଇଟା। ଏଟା ରିନ୍ ସାବୁନ। ଏ ବି ଦୁଇଟା ଗୋକୁଲଦାନା ଆଣିଛି, ଛୋଟ ସାବୁଦାନା ଗୋଟେ, ମସୁର ଡାଲି ଗୋଟେ, ଏଟା ରୋଲ୍ ପୁଅ ଖାଇବା ପାଇଁ, ପାମ୍ପଡ଼ ଗୋଟେ, ପାମ୍ପଡ଼ ଶ୍ରୀରାମ ପାମ୍ପଡ଼। ଏଟା ଗୋଟେ ଢୋକଲା ଇନଷ୍ଟାଣ୍ଟ, ଏଟା ଗୁଳେଇବେ ବନେଇବେ, ଢୋକଲା ପ୍ୟାକେଟ୍, ସୁଜି। ଏଇଟା ହେଲା ବେସନ ଗୋଟେ, ବେସନ 7 ଗ୍ରେନ୍, 7 ଗ୍ରେନ୍ ବିସ୍କିଟ୍। ଏଇଟା ଭଲ ବିସ୍କିଟ୍ଟା ପତଞ୍ଜଳିର, ସକାଳେ ଧର ବ୍ରସ୍ କରିକି ଖାଇବା ପାଇଁ ଭଲ। ତାପରେ ଏଟା କର୍ନ ଷ୍ଟ୍ରାଚ୍, ଏଟା ଏଟା କର୍ପୂର, ଏଟା ହେଲା ବାଥରୁମ୍ କ୍ଲିନର୍, ଆଲମଣ୍ଡ ଗୋଟେ ପ୍ୟାକେଟ୍। ଇଏ ହେଲା ଧୂପ, ଧୂପ ଭଲ ଧୂପ ବାସ୍ନା ବହୁତ ବଢ଼ିଆ। ଟ୍ରିଟ୍ ବିସ୍କୁଟ୍ ଏଟା 2 ପ୍ୟାକେଟ୍ ଆଣିଛି। ଏଟା ହେଲା ବାଦାମ ତେଲ, ଏଟା ଛୋଟ ଚଣା। ଏଇ ଜିନିଷଟା କାହାକୁ ଭଲ ଲାଗେ? ଏଟା ହେଲା ସଲ୍ଟି କାଜୁ, ମୋତେ ବହୁତ ଭଲ ଲାଗେ। ମୁଁ ଘରେ ବି ବନେଇ ପାରିବି, କିନ୍ତୁ କିଣା ଜିନିଷଟା ଟିକେ ମୋତେ ଅଧିକା ଭଲ ଲାଗେ। ଆଉ ଏଇଟା ଖାଇବା ଲାଷ୍ଟରେ, ଏଇଟା ଖାଇକି ଦେଖେଇବା, ଏଇଟା ଥାଉ ଏପଟେ। ଆଉ ଏଇଟା ବହୁତ ଉପକାର, ଏଇଟା ପମ୍ପକିନ୍ ସିଡ୍ସ, ଏଇଟା ନିହାତି ଖାଇବା ଜରୁରୀ ହେଲା। ଏଟା ହୋମ୍ ଫାଇଲ୍ସର ଆଣିଛି ପମ୍ପକିନ୍ ସିଡ୍ସ, ନିହାତି ସମସ୍ତେ ଡେଲି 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 ଖାଇବା କଥା, 8ଟା 10ଟା ପିସ୍ ନିହାତି ଖାଇବା ଦରକାର। ତେଣୁକରି ମୁଁ ବି ଆଣିଛି, ମୋ ଫ୍ୟାମିଲି ବି ଖାଇବେ, ମୁଁ ବି ଖାଇବି। ଆଉ ଏଟା ପତଞ୍ଜଳି ଡାଇଜେଷ୍ଟିଭ୍ ବିସ୍କିଟ୍। ଏଟା ମିଲେଟ୍ ଚିକି, ଚିକି ଭଲ ଲାଗେ, ଚିକି ତ ଦୁଇଟା ଆଣିଛି, ମିଲେଟ୍ର ଚିକି ଗୋଟେ ଆଣିଛି। ହେଲା ନା? ଦେଖନ୍ତୁ, ମିଲ୍କ ମେଡ଼୍ ଡିବାରେ ଆପଣମାନେ ଦେଖିଥିବେ, କିନ୍ତୁ ପ୍ୟାକେଟ୍ରେ ଆସିଲାଣି। ମିଲ୍କ ମେଡ଼୍ ଡିବାରେ କ'ଣ, ସେଇଟା ଥରେ ଖୋଲିଦେଲେ ଧର 4-5 ଦିନ ଗଲେ ସେଇଟା କ'ଣ ଉପରେ ଗୋଟେ ଜାଲରକୁ ବସିଯାଏ, ମାନେ ଗୋଟେ ପତଳା ସ୍ତର ଭଳିଆ ବସିଯାଏ। ଏଟା କିନ୍ତୁ ତାର କ୍ୟାପ୍ ଅଛି, ଦେଲ କ୍ଷୀରିରେ ଦେଲ, ଦେଇ ସାରିଲା ପରେ ପୁଣି କ୍ୟାପ୍ ଲଗେଇକି ରଖିଦେବ, ଏଇଟା ଆଉ କିଛି ମାନେ ହେବାର ନାହିଁ। ଭଲ ଜିନିଷଟା। ଏଇଟା ଗୋଟେ ଜେଲି, ଏଇ ଜେଲିଟା ଫ୍ରୁଟ୍ ଜେଲି, ବହୁତ ମ୍ୟାଙ୍ଗୋ, ମ୍ୟାଙ୍ଗୋର। ଏଇଟା ଆପଣମାନେ ବନେଇକି ସବୁରେ, ସାବୁରେ, କ୍ଷୀରରେ ବନେଇକି ଖାଇପାରେ, ବହୁତ ବଢ଼ିଆ ଏଇଟା। ଆଉ ଏଇଟା ଧୂପବତୀ ତ ଦୁଇଟା ଆଣିଛି, ଦିଆସିଲି ପକେଟ୍ ଗୋଟେ, ଆଉ ଶୁଖିଲା ଲଙ୍କା ଏଇଟା ଗୋଟେ। ଏଇଟା ଦେଖନ୍ତୁ, ବ୍ରସ୍ ଷ୍ଟାଣ୍ଡଟା ମୁଁ ଏଇଠି ଲଗେଇଲି। ଏବେ ଦେଖନ୍ତୁ, ପୁଅ ବାରିପଡ଼ା ଯାଇଥିଲା, କ'ଣ କ'ଣ ସବୁ ନେଇକି ଆସିଛି। ଏସବୁ ଜିନିଷକୁ ଅର୍ଗାନାଇଜ୍ କରତେ ବହୁତ କଷ୍ଟ, ମାନେ ସବୁ ଠିକ୍ ଜାଗାରେ ଠିକ୍ ଜିନିଷ ସବୁ ରଖା ହେବ, ନହେଲେ ମିଳିବନି। ଏଗୁଡ଼ା କିଛି ଡଲାରେ ରହିବ ଖିଆ ହେବା ପାଇଁ, ଆଉ କିଛି ଫ୍ରିଜ୍ରେ ରଖିବି। ମାନେ କମ୍ କମ୍ ବି ଆଣିବେନି, ଆଣିବେ ଯଦି ଏକାଥରେ ବେଶୀ, ବରଂ ପଚିଯାଉ, ନଷ୍ଟ ହଉ। କଳା ଅଙ୍ଗୁର ବି ଆଣିଛି, କଳା ଅଙ୍ଗୁର, ଧଳା ଅଙ୍ଗୁର, ସେଉ, କମଳା, ଏତିକି ଜିନିଷ ନେଇକି ଆସିଛି। ଆକୁ ପୁଣି ଅଧା ଅଧା କରିବି, ଫ୍ରିଜ୍ରେ ଅଧେ ରଖିବି ଆଉ ବାହାରେ ଅଧେ ରଖିବି। ଆହୁରି ଏବେ ଏଇଟାକୁ ଅନବକ୍ସିଂ କରିବା, ଏଇଟା କ'ଣ ଅଛି ଆଉ ଏଇଟା କ'ଣ ଅଛି। ଲାଷ୍ଟରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଦେଖିବା। ହେଲା, ଏଇଟା ଖୋଲି ଦେଇଥିଲି ଅଲରେଡ଼ି, ଖାଲି ଆପଣମାନଙ୍କ ପାଇଁ ଅନବକ୍ସିଂ। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଗୋଟେ ଷ୍ଟାଣ୍ଡ ଆଣିଛି, ମାନେ ସର୍ଟ ଭିଡ଼ିଓ ବନେଇବା ପାଇଁ। ଆଉ ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଥିଲା, ମାନେ ପୂର୍ବରୁ ବି ଗୋଟେ ଥିଲା, କିନ୍ତୁ ଭାଙ୍ଗିଗଲା। ଏଇଟା ଭଲ ଅଛି, ଏଇଟା ଷ୍ଟ୍ରଙ୍ଗ ଅଛି, ମୋତେ ଲାଗୁଛି ଭଲ ହେବ। ଏଇଟା ଏଇଟା ହେଲା ଗୋଟେ। ତାପରେ ଏଇଟା କ'ଣ ଅଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା କ'ଣ? ଆପଣମାନେ ଇଜିଲି ଏଇଟା ଦେଖନ୍ତୁ, ତିନିଟା କ୍ୟାପ୍ ଦେଇଛି ଭିତରେ, ଦେଖିପାରୁଛନ୍ତି? ଏଇଟା ତିନିଟା ଏମିତି ବୋଟଲ ଦେଇଛି। ଏଟାକୁ ସେଟ୍ କରିକି ଦେଖେଇଦେବି। ଏଇଟାକୁ ଆପଣମାନେ ମାନେ ବ୍ରସ୍ ଷ୍ଟାଣ୍ଡ, ବ୍ରସ୍ ପାଖକୁ ମାନେ ଯେତେ ଜଣଙ୍କର ବ୍ରସ୍ ସବୁ ଅଲଗା ଅଲଗା ଏଇଠି ରହିବ। ତାପରେ ୟା ଭିତରେ ପେଷ୍ଟ ରଖିବେ ଆଉ ସାବୁନ ହେକା ବି ରଖିପାରିବେ। ତ ଏଇଟାକୁ ମୁଁ ସେଟ୍ କରିକି ଦେଖେଇଦେବି କେମିତି ମାନେ ଏଇଟା ରହୁଛି। ବହୁତ ବଢ଼ିଆ ଜିନିଷଟା ଏଇଟା। କାନ୍ଥ କଣା କରିବା ପାଇଁ ଦରକାର ପଡ଼ିବନି, ଏଇଟା କାନ୍ଥରେ ଚିପକି ଯିବ, କୌଣସି ଡ୍ରିଲ୍ କରିବା ପାଇଁ ଆବଶ୍ୟକ ପଡ଼ିବନି। ଏଇଟା ଏମିତି। ଓହୋ, ଏଠି, ଆରେ ଏଇଟା ମୁଁ କେମିତି ଟିକେ କରିବି। ଏଇଟା ଦେଖିଲେ ନା, ଏଇଟା ହେଇ ଏମିତି ଚିପକି ଗଲା ଏଠି, ଏଇ ରହିଲା। ଏଇଟା କାନ୍ଥରେ ଚିପକିବ ଏମିତି। ଏଇଟା ଅଠା ଅଛି, କାନ୍ଥରେ ଚିପକିକି ରହିଯିବ। ତାପରେ ୟା ଭିତରେ ଦେଇଛି, ଏଇଟା ଖସିଗଲା ଗୋଟେ। ୟା ଭିତରେ ଏଇ ଜିନିଷଟା ଦେଇଛି, ଏଇଆ ଏଇଗୁଡ଼ା ଏଇଠି ଏଇଟା ଏମିତି ହେବ। ଦେଖିଲେ, ତିନିଟା ଏଇଠି ଏମିତି ରହିବ। ଏଇଟା ବହୁତ ବଢ଼ିଆ ଜିନିଷଟା। ଏଇଟା ମୁଁ ଦେଖିଲି, ଫ୍ଲିପକାର୍ଟରେ ଦେଖିଲି, ଫେସବୁକ୍ ଘାଣ୍ଟୁଥିଲି, ଏଇଟା ଦେଖିଲି, ତ ଏଇଟା ଗୋଟେ ଅର୍ଡ଼ର କରିଦେଲି। ଏଇଟା ଯେତେ ବ୍ରସ୍ ଅଲଗା ଅଲଗା ସମସ୍ତଙ୍କର ରହିବ ଆଉ କେହି କାହାରି ବ୍ରସ୍ ଦାନ୍ତ ଘଷିବେନି। ଏଇଟା ବଢ଼ିଆ ଜିନିଷଟା ଏଇଟା। ତାପରେ ଲାଷ୍ଟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଦେଖେଇବି ନା ନାହିଁ? ଦେଖେଇ ଦେଉଛି, ଦେଖନ୍ତୁ ଏଇଟା କ'ଣ। ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଆ ନାକ ପାଖକୁ ଆସିଲାକୁ ବାସ୍ନା। ଫାର୍ଷ୍ଟ ଟାଇମ୍ ଆଣିଛି। ୟାର ରେସିପି ମୋର ମେନ୍ ଚ୍ୟାନେଲ୍ରେ ପଡ଼ିବ। ମେନ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋର ମେନ୍ ଚ୍ୟାନେଲ୍କୁ ଯାଇକି ସବୁ ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଚ୍ୟାନେଲ୍ଟାକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଆହୁରି ଗୋଟେ ଜିନିଷ ବନେଇଛି, ସେଇଟା ମୋର ମେନ୍ ଚ୍ୟାନେଲ୍ରେ ପଡ଼ିବ। ଏଇଟା ଦେଖନ୍ତୁ, ଫ୍ରୋଜନ୍ ମଟର। ଏବେ ଗ୍ରୀନ୍ ମଟର ଟାଇମ୍ ନା, ତ ଏଗୁଡ଼ାକୁ ମାନେ ଆପଣ ମାନେ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତ ୟାର ରେସିପି ବି ମୁଁ ମେନ୍ ଚ୍ୟାନେଲ୍ରେ ପକାଇବି। ତ ପ୍ଲିଜ୍ ସମସ୍ତେ ତ ମୋ ମେନ୍ ଚ୍ୟାନେଲ୍କୁ ଯାଆନ୍ତୁ ଆଉ ରେସିପି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଚ୍ୟାନେଲ୍ଟାକୁ ବି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ। ତ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ରେ। Thank you.